ନମସ୍କାର ସାଙ୍ଗମାନେ, ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜି ମୋ ଛାତ ବଗିଚାର କିଛି ଅପଡ଼େଟ୍ ଦେଖିନେବା। ବହୁତ ଦିନ ପରେ ଆଜି ଟିକେ ଖରା ହେଇଛି। ବହୁତ ଦିନ ହେଲାଣି ବର୍ଷା ଚାଲିଥିଲା। ଆଗକୁ ତ ଶୀତ ଦିନ ଆସୁଛି, ସେଥିପାଇଁ ପୂର୍ବରୁ କିଛି ପ୍ରସ୍ତୁତି କରି ରଖିବାକୁ ପଡ଼ିବ। ଆପଣମାନେ କିଛି ପ୍ରସ୍ତୁତି କଲେଣି କି ନାହିଁ? ମୁଁ ତ କିଛି କିଛି ପ୍ରସ୍ତୁତି ଆରମ୍ଭ କରିଦେଲିଣି। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ପ୍ରସ୍ତୁତି ଆରମ୍ଭ କଲିଣି। ସେ ପୂର୍ବରୁ ଦେଖିନିଅନ୍ତୁ, ଆଜି ଗୋଟେ ମୌସଣ୍ଡା ଗଛର ରେଡ୍ କଲର୍ର ଫୁଲଟେ ଫୁଟିଛି। କେତେ ସୁନ୍ଦର ଦେଖାଯାଉଛି ଫୁଲଟି, ସେଟା ମୁଁ ଆପଣଙ୍କୁ ନ ଦେଖେଇ ରହିପାରିଲିନି। ଦେଖନ୍ତୁ, ଏବେ ଲଘୁଚାପ ବର୍ଷା ଏତେ ହେଉଛି ଯେ ସେ ବର୍ଷାରେ ବହୁତ ଗଛ ନଷ୍ଟ ହେବାକୁ ଲାଗିଲାଣି। ଏଇଠି କିଛି ଟେବୁଲ ଗୋଲାପ ଗଛ ବି ନଷ୍ଟ ହେବାକୁ ଲାଗିଲାଣି। ଏଇଠି ଦେଖନ୍ତୁ, ମୁଁ କିଛି ଗେଣ୍ଡୁ ଚାରା ଶୀତ ଦିନ ପାଇଁ ପକେଇଥିଲି। ଏଠୁ ଗେଣ୍ଡୁ ଚାରା ନେଇକି ମୁଁ ଅଲଗା ଜାଗାରେ କିଛି ରିପୋର୍ଟ କରିଦେଇଛି। ଏଠି ସିଡଲିଂ ଟ୍ରେରେ ବି ମୁଁ କିଛି ଗେଣ୍ଡୁ ଚାରା ପକେଇଥିଲି। ସେଗୁଡ଼ିକ ବଡ଼ ହେଇଗଲାଣି। ସେଗୁଡ଼ିକ ବି ନେଇ ଅନ୍ୟ ଜାଗାରେ ମୁଁ ରିପୋର୍ଟ କରିବି। ଏଠି କିଛି ଗେଣ୍ଡୁ ଚାରା ମୁଁ ଆଗରୁ ରିପୋର୍ଟ କରିଦେଇଥିଲି। ସେଇଠୁ ଦେଖନ୍ତୁ, ଏଥିରେ କଢ଼ ବି ଆସିଗଲାଣି। ଯେଉଁ ବର୍ଷା ଚାଲିଛି, ସେଥିପାଇଁ କିଛି ରିପୋର୍ଟିଂ କରି ହେଉନି। ମାଟି ସବୁବେଳେ ଓଦା ରହୁଛି। ଏଠି କିଛି କୁସୁମ ଗେଣ୍ଡୁର କଟିଂସ୍ ବି ମୁଁ ଲଗେଇଥିଲି। ସେଗୁଡ଼ିକ ମଧ୍ୟ ବଡ଼ ହେଇଗଲାଣି। ତାକୁ ମୁଁ ଅନ୍ୟ ଜାଗାରେ ନେଇ ରିପୋର୍ଟ କରିବି। ଏବେ ଚାଲନ୍ତୁ ଦେଖିବା, ଗୋଟେ ଗୋଲାପ ଫୁଲ ଫୁଟିଛି। ଡବଲ୍ କଲର୍ର ଗୋଲାପ ଫୁଲଟି, ଅରେଞ୍ଜ ଆଉ ୟେଲୋର। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ଫୁଲଟି। ତାପରେ ଏଇଠି ଦେଖନ୍ତୁ, ରଜନୀଗନ୍ଧାର ପାଞ୍ଚ ଛଅଟି ଷ୍ଟିକ୍ ହେଇଥିଲା। ବହୁତ ବଢ଼ିଆ ଭାବରେ ଫୁଲଟି ଫୁଟିଥିଲା। ଗୁଚ୍ଛା ହେଇକି ଫୁଲଟି ଫୁଟିଥିଲା। ଫ୍ରେଗନାନ୍ସ ବି ବହୁତ ବଢ଼ିଆ ଅଛି ଫୁଲର। ଏଇଠି ଦେଖନ୍ତୁ, ଗୋଟେ ଗ୍ରୋ ବ୍ୟାଗ୍ରେ ଲାଗିଛି ମୋର ଗଛଟି ଆଉ ସୁନ୍ଦର ବି ଦେଖାଯାଉଛି। ଏଠି କିଛି ସେବତୀ ଗଛର ଚାରା ମୁଁ ପ୍ରସ୍ତୁତ କରିଥିଲି। ସେଗୁଡ଼ିକ ବି ମୁଁ ନେଇକି ଅନ୍ୟ ଜାଗାରେ ରିପୋର୍ଟିଂ କରିବି। ରିପୋର୍ଟିଂ କଲା ପରେ ତା ଅଗଗୁଡ଼ା ମୁଁ ସବୁ ପିଞ୍ଚିଂ କରିବି। ପିଞ୍ଚିଂ କଲା ପରେ ଗଛଟିର ମଲ୍ଟିପୁଲ୍ ବ୍ରାଞ୍ଚେସ୍ ବାହାରିବ ଓ ଅଧିକ ଫୁଲ ମଧ୍ୟ ଆପଣ ସେଥିରୁ ପାଇପାରିବେ। ଏଠି କିଛି ମୁଁ ଇନକା ଗେଣ୍ଡୁର ଚାରା ନର୍ସରୀରୁ କିଣିକି ଆଣିଥିଲି। ସେଗୁଡ଼ିକ ମୁଁ କିଛି ରିପୋର୍ଟିଂ କରିନି, ଏଇଠି ସବୁ ରଖିଛି। ଆଗକୁ ମଧ୍ୟ ସେଗୁଡ଼ିକ ମୁଁ ରିପୋର୍ଟିଂ କରିବି। ଚାଲନ୍ତୁ, ଏଠି ଦେଖିନେବା, କିଛି ଗେଣ୍ଡୁ ଗଛ ମୁଁ ଲଗେଇଥିଲି। ସେଗୁଡ଼ିକର ଗ୍ରୋଥ୍ ହେଇ ଫୁଲ ମଧ୍ୟ ଫୁଟିଲାଣି। ବଡ଼ ବଡ଼ ଫୁଲ ହେଇଗଲାଣି ତାର। ଏଠି ୟେଲୋ କଲର୍ର ଫୁଲଟି ଫୁଟିଛି। ବହୁତ ସୁନ୍ଦର ଦେଖାହେଉଛି। ଏଇ ଗଛଟି ଏଇଠି ଦେଖନ୍ତୁ, ବର୍ଷାରେ ନଷ୍ଟ ହେଇଯାଇଛି। କିଛି ଫୁଲ ଆର ପଚି ଯାଇଛି। ବର୍ଷା ମାଡ଼ ଖାଇଲେ ମାନେ ଶୀତ ଦିନିଆ ଗଛ ତ ନିଶ୍ଚିନ୍ତ ଭାବରେ ପଚିଯିବ। ଏଇଠି ଗୋଟେ ଗଛ ତଳେ ମୋର ପିଟୁନିଆ ମଞ୍ଜି ପଡ଼ିକି ଗଛଟି ହେଇଥିଲା। ମୁଁ ତାକୁ ଆଣିକି ଏଇଠି ହ୍ୟାଙ୍ଗିଂ ବାସ୍କେଟରେ ରିପୋର୍ଟ କରିଦେଲା ପରେ ସେଥିରେ ଦୁଇଟି ଫୁଲ ମଧ୍ୟ ଫୁଟିଛି। ବହୁତ ସୁନ୍ଦର ଦେଖାଯାଉଛି ଫୁଲଟି। ଏଇଠି ଦେଖନ୍ତୁ, ମୁଁ କିଛି ପିଟୁନିଆର ଚାରା ମଧ୍ୟ ନର୍ସରୀରୁ ଆଣିଥିଲି। ସେଗୁଡ଼ିକ ମୁଁ ରିପୋର୍ଟ କରିଦେଇଛି। ଜିନିଆ ବି କିଛି ଆଣିଥିଲି, ସେବତୀ ବି କିଛି ଆଣିଥିଲି। ସେ ସବୁକୁ ମୁଁ ଏଇଠି ରିପୋର୍ଟ କରିକି ସେମି ସେଡ୍ ଏରିଆରେ ମୁଁ ରଖିଛି। ଏବେ ତ ବର୍ଷା ହେଉଛି, ଏଗୁଡ଼ିକ ବାହାରକୁ ବାହାର କଲା ମାନେ ଗଛ ଗୁଡ଼ିକ ପଚିକି ନଷ୍ଟ ହେଇଯିବ। ସେଥିପାଇଁ କିଛି ଦିନ ମୁଁ ସେମି ସେଡ଼୍ରେ ରଖିଲା ପରେ, ଗଛଟିର ଗ୍ରୋଥ୍ ହେଲା ପରେ ୟାକୁ ମୁଁ ଟେରେସ୍ ଗାର୍ଡ଼େନରେ ନେଇ ରଖିବି। ଏଇ ତ ଶୀତ ଦିନ ପାଇଁ ମୋର କିଛି ଅଳ୍ପ ପ୍ରସ୍ତୁତି। ଆଗକୁ ବହୁତ ସାରା ଫୁଲ ଗଛ ଆଣି ଶୀତ ଦିନ ପାଇଁ ଲଗେଇବାର ଅଛି। ଆପଣଙ୍କୁ ଆଜିର ଭିଡ଼ିଓଟି କିପରି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।